ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ହାଇସ୍କୁଲ ପଡ଼ିଆରେ ଦିବାରାତ୍ର ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଶନିବାର ଉଦ୍ଘାଟିତ ହୋଇଯାଇଛି। ଏହି ଭଲିବଲ ଟୁର୍ଣ୍ଣାମେଣ୍ଟରେ ଲୋୟଲ ସ୍ପୋର୍ଟସ କଲେଜ, ଚେନ୍ନାଇ ହରିୟାଣା ସ୍ପାଇକର ଟିମ୍, ଦିଲ୍ଲୀ ନର୍ଦର୍ଣ୍ଣ ରେଲୱେ, WCR ଜବଲପୁର, ବିଶାଖାପାଟଣା, ଭୁବନେଶ୍ୱର ସ୍ପୋର୍ଟସ କ୍ଲବ ମଧ୍ୟରେ 2 ଦିନ ଧରି ଦିବାରାତ୍ର ମ୍ୟାଚ୍ଟି ଅନୁଷ୍ଠିତ ହେବ। ଆନନ୍ଦ ସ୍ପୋର୍ଟସ ଆସୋସିଏସନର ସଭାପତି ବିନୋଦ କୁମାର ସରଳିଆଙ୍କ ତତ୍ତ୍ୱାବଧାନରେ ବାଗଡ଼ିଆ ଜଗନ୍ନାଥ ମନ୍ଦିରଠାରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଅପରାହ୍ନରେ ଆୟୋଜିତ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ବାଗଡ଼ିଆ ଥାନା ଅଧିକାରୀ ସାମୁଏଲ ଓରାମ, ଭାଜପାର ବରିଷ୍ଠ ନେତା ଚୌଧୁରୀ ପ୍ରଧାନ, ବାଗଡ଼ିଆ ସରପଞ୍ଚ ପୁଷ୍ପଲତା ବେହେରା, ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ଗୋଲକ ବିହାରୀ ପ୍ରଧାନ, ସମାଜସେବୀ ଦୁଶାସନ ବେହେରା, ବାଗଡ଼ିଆ ଗ୍ରାମର ପୂର୍ବତନ ଉପସଭାପତି ବିଜୟ କୁମାର ପ୍ରଧାନ, ଛେଣ୍ଡିପଦା ସରପଞ୍ଚ ସୁଦୀପ୍ତ କୁମାର ପ୍ରଧାନ, ଯୁବନେତା ଅକ୍ଷୟପାଦ ବେହେରା, ବିଧାୟକଙ୍କ ପ୍ରତିନିଧି ତପନ କୁମାର ଦେବତା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ବେହେରା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବାଗଡ଼ିଆରେ ସର୍ବଭାରତୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ ଆୟୋଜକ କମିଟିକୁ ସାଧୁବାଦ ଜଣାଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଲୋୟଲ ସ୍ପୋର୍ଟସ କଲେଜ, ଚେନ୍ନାଇ ହରିୟାଣା ସ୍ପାଇକର୍ସ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଚେନ୍ନାଇ 2-0 ସେଟ୍ରେ ବିଜୟୀ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ଟି ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ OWCR ଜବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ OWCR ଜବଲପୁର 2 ସେଟ୍ରେ ବିଜୟୀ ହୋଇଥିଲା ବେଳେ ତୃତୀୟ ମ୍ୟାଚ୍ଟି ନର୍ଦର୍ଣ୍ଣ ରେଲୱେ, ଦିଲ୍ଲୀ ଓ ହରିୟାଣା ମ୍ୟାଚ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ସକାଳ 11ଟାରେ ମହିଳା TSF ଢେଙ୍କାନାଳ ଓ ଅନୁଗୁଳ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବ। ଏହାପରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି ଖେଳକୁ ଜାତୀୟ ସ୍ତରୀୟ ରେଫରି ନିରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ରେଫରି ଆସୋସିଏସନର ଜାତୀୟ ରେଫରି କଳାକାର ସାମଲ ଓ ହିମାଂଶୁ ଦାସ ଯୋଗ ଦେଇଥିବା ବେଳେ ରାଜ୍ୟ ରେଫରି ବିଜୟ କୁମାର ବାଗ, ଚିନ୍ମୟ ଦାସ, କୁମାର ରଞ୍ଜନ ମଲ୍ଲିକ, ତୁଷାରକାନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇ ଖେଳକୁ ପରିଚାଳନା କରିଥିଲେ। ଏହି ଖେଳକୁ ସୁରୁଖୁରୁ ଭାବେ ଆସୋସିଏସନର ସମ୍ପାଦକ ଚିତ୍ତରଞ୍ଜନ ସାହୁ, ତ୍ରିଲୋଚନ ବେହେରା, ସୁରେଶ ଚନ୍ଦ୍ର ପ୍ରଧାନ, ବିଜୟ କୁମାର ଗଣନାୟକ, ଜୟନ୍ତ କୁମାର ସାହୁ, ଜିତେନ୍ଦ୍ର ଦେହୁରୀ, ସମରେଶ ନାଥ, କୃପାସିନ୍ଧୁ ବିଶ୍ୱାଳ, ବସନ୍ତ ସାହୁ, ଗୋଲକ ବିହାରୀ ପ୍ରଧାନ, ଜିନେନ୍ଦ୍ର ପ୍ରଧାନ, ଜଳଧର ସେଠୀ, ପ୍ରଦୀପ କୁମାର ସାହୁ, ଜଗଦାନନ୍ଦ ସେଠୀ, ମନୋଜ ସାହୁ, ଅନିଲ କୁମାର ସାହୁ, ଲିଙ୍କର ଦେହୁରୀ, ବିକାଶ ରଞ୍ଜନ ସାହୁଙ୍କ ସମେତ ଆନନ୍ଦ ସ୍ପୋର୍ଟସ ଆସୋସିଏସନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଏହି ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ଏହାକୁ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। 85 ମସିହାରେ ଗୋଟେ ନ୍ୟାସନାଲ ଲେଭେଲର ଖେଳ କରାଯାଇଥିଲା। ସେଥିରେ 4ଟା ଟିମ୍ ଆସିଥିଲେ। ସେଇମାନେ ନିଜ ନିଜ ଭିତରେ ଇଏ କରିକି ଖେଳର କୌଣସି ପ୍ରକାର ଆନନ୍ଦ ଉପଭୋଗ କଲୁନି, ଯଦ୍ୱାରା ସେଇଟା ପ୍ରାୟ ବନ୍ଦ ହୋଇଯାଇଥିଲା। ଆଉ ବାଗଡ଼ିଆ ହେଉଛି ଭଲିର ଗୋଟେ ଗଡ଼ କହିଲେ ଅତ୍ୟୁକ୍ତି ହେବନି। ଏଇ ଯେଉଁ ଗଡ଼ ପାଇଁ ପୁଣି ଆମେମାନେ ଚିନ୍ତା କଲୁ ଯେ ସେଇ ଭଲିବଲକୁ ଆମେ କେମିତି ପୁନର୍ଜୀବିତ କରିବୁ। ଦେଖନ୍ତୁ, ବହୁତ ଖୁସିର କଥା ଏବଂ ଆମ ଅଞ୍ଚଳ ପାଇଁ, ବାଗଡ଼ିଆ ଅଞ୍ଚଳ ପାଇଁ ଗର୍ବ ଗୌରବର ବିଷୟ। ନ୍ୟାସନାଲ ଲେଭେଲର ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆଉ ସବୁ ପ୍ଲେୟାର ସେ ଇଣ୍ଟରନ୍ୟାସନାଲ ଖେଳିଛନ୍ତି ଏବଂ ନ୍ୟାସନାଲ ଖେଳିଛନ୍ତି। ୟାଠୁ ଆଉ ସୌଭାଗ୍ୟର ବିଷୟ ନାହିଁ। ମାନେ 6ଟି ଟିମ୍ ଆସିଛନ୍ତି ଆମର ସାରା ଭାରତବର୍ଷରୁ। ଆଉ ଖେଳ ତାଙ୍କର ଆମେ ଦେଖୁଛୁ, ବହୁତ ମାନେ ଉତ୍କର୍ଷ ପ୍ରଦର୍ଶନ ଅଛି ତାଙ୍କର। ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ସୌଭାଗ୍ୟର ବିଷୟ। ଏବଂ ଏଠି ଆୟୋଜନ କରିଥିବା ଆମର ଆନନ୍ଦ ମେମୋରିଆଲର ସମସ୍ତ କାର୍ଯ୍ୟକର୍ତ୍ତା ତଥା ଭେଟରାନ୍ ପ୍ଲେୟାର୍ସ ମାନେ ଛେଣ୍ଡିପଦା ଅଞ୍ଚଳ ଯେଉଁମାନେ ସବୁ ଭେଟରାନ୍ ଭଲି ଖେଳିକି ନ୍ୟାସନାଲ ଲେଭେଲ, ଷ୍ଟେଟ୍ ଲେଭେଲରେ ଯେଉଁମାନେ ସବୁ ପ୍ରତିଷ୍ଠିତ ହୋଇଛନ୍ତି ସେମାନଙ୍କର ମଧ୍ୟ ଗୋଟେ ପଛତ ପଟରେ ହାତ ଅଛି ଯେ ମାନେ ଏଇ ଜାଗାରେ କେମିତି ଗୋଟେ ଭଲ ହେଉ। ଏବଂ ଅଞ୍ଚଳବାସୀ ଯେହେତୁ ବାଗଡ଼ିଆ ଅଞ୍ଚଳ ଗୋଟେ ଖେଳୁଆଡ଼ ଅଞ୍ଚଳ, ଏଠି ଖେଳପ୍ରେମୀ, ଏଠି ଆବାଳ ବୃଦ୍ଧବନିତା ସମସ୍ତେ ଖେଳପ୍ରେମୀ। ଏବଂ ନିଶ୍ଚିତ ରୂପରେ ସମସ୍ତଙ୍କୁ ଏଇଟା ଭଲ ଲାଗୁଛି ଏବଂ ମୁଁ ମଧ୍ୟ ବହୁତ ଆନନ୍ଦିତ ଏଇ ଯେ ମୋ ଅଞ୍ଚଳର ମାନେ ପିଲାମାନେ ଏତେ ବଡ଼ ଆୟୋଜନ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ।